କୋଉଠୁ ଆସୁଛନ୍ତି? ଆମେ କେନ୍ଦ୍ରାପଡ଼ା ଆସୁଥିଲୁ। ମୁଁ ରହୁଥିଲି ପୁନେରେ। ମୁଁ ଏଇ ଫେସବୁକ୍ରେ ଠାକୁରଙ୍କୁ ଦେଖିଲି ଆସିଥିଲା। କେମିତି କ'ଣ ଆପଣ ପାଇଲେ ନମ୍ବର? ସେଇ ଫେସବୁକ୍ରୁ ମୁଁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ମୁଁ ପୃଥ୍ୱୀରାଜ ନନାଙ୍କ ନମ୍ବରରେ ଫୋନ୍ କରି ନନାଙ୍କ ନାଁ ପୃଥ୍ୱୀରାଜ ନନା ଠିକ୍ ଅଛି। ତାଙ୍କ ବିଷୟରେ ସବୁ ପଚାରି ବୁଝିଲି। ଠାକୁରଙ୍କ ବିଷୟରେ ସବୁ ପଚାରି ବୁଝିଲି। ଠାକୁର ନନା କହିଲେ ମୋତେ 21 ଦିନ ପାଇଁ ଗୁଆ ନଡ଼ିଆ ବସାଇବା ପାଇଁ। ଗୁଆ ନଡ଼ିଆ ମୁଁ ବସେଇଲି। ଆପଣ ବସେଇଲେ ଆଉ ଠାକୁର ମୋ ପୁତ୍ର ସନ୍ତାନ ହେବା ପାଇଁ। ପୁତ୍ର ସନ୍ତାନ ମୁଁ ପାଇକି ବହୁତ ଖୁସି ହେଇଛି। ପିଲା ରହିବାର ପରେ ମୁଁ ମାନସିକ କରିଥିଲି ଠାକୁରଙ୍କ ଭିତରେ। ତାପରେ ଆସିକି ମୁଁ ନଡ଼ିଆ ଗୁଆ ବସେଇକି ଯାଇଥିଲି ନନାଙ୍କ ପୁଅରେ, ପୃଥ୍ୱୀରାଜ ନନାଙ୍କ ପୁଅରେ। ସବୁ ପରମେଶ୍ୱର ମୋତେ ପୁତ୍ର ସନ୍ତାନଟେ ଦେଇଛନ୍ତି। जाओ प्रभु बालकेश्वर आप प्रभु इच्छा करो परमाय बुद्धि विद्या परिवर्तन कर महादेव।